ଏ ହେଉଛି ଖୋର୍ଦ୍ଧା ପୌର ପରିଷଦର ବୁଢ଼ୀ ବଗିଚା 8 ନମ୍ବର ୱାର୍ଡ ଅଞ୍ଚଳର ଦୃଶ୍ୟ। ରାସ୍ତାରେ ଥିବା ଡ୍ରେନ୍ଗୁଡ଼ିକ ମରାମତି ନ ହେବାରୁ ଧୀରେ ଧୀରେ ପୋତି ହେବାକୁ ବସିଲାଣି। ଖାଲି ଏତିକି ନୁହେଁ, ନର୍ଦ୍ଦମାରେ ବର୍ଜ୍ୟବସ୍ତୁ ପଡ଼ି ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଡ୍ରେନ୍ ପୋତି ହୋଇଯିବା ଫଳରେ ବର୍ଷା ଦିନେ ନର୍ଦ୍ଦମା ପାଣି ରାସ୍ତାରେ ଜମୁଥିବା ସହ ଘରେ ମଧ୍ୟ ପଶୁଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜ୍ଞା, ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି କିଛି ଆକ୍ସନ ଏଠି ନେଉନାହାନ୍ତି। ଘରେ ନର୍ଦ୍ଦମା ପାଣି ପଶିକିରି ପିଲାଛୁଆଠୁ ଧରିକି ପରିବାର ବହୁତ ହଇରାଣ ହେଉଛନ୍ତି। ଟୋଟାଲ ପ୍ରଶାସନ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କି ଏଠିକି ଆସିକି ଦେଖିକି କ'ଣ ତର୍ଜମା କିଛି ତର୍ଜମା କରିବା କଥା, ତା ମଧ୍ୟ କରୁନାହାନ୍ତି। ଯାହାଫଳରେ କି ସମସ୍ତେ ମାନେ ମହାମାରୀ ରୋଗରେ ମଧ୍ୟ ଆକ୍ରାନ୍ତ ବେଳେବେଳେ ମଧ୍ୟ ହେବାକୁ ପଡ଼ୁଛି। ଆଉ ଏହା ପାଇଁ ଯଦି କିଛି ନ ହୁଏ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ। ଆଗକୁ ବର୍ଷାର ପରିମାଣ ଅଧିକ ଥିବାରୁ ଚିନ୍ତାରେ ଅଞ୍ଚଳବାସୀ। ତେବେ ଏ ସମ୍ପର୍କରେ ଅଞ୍ଚଳବାସୀ ବହୁବାର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ହେଲେ ଆଜି ଯାଏ ଫଳଶୂନ। ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ ଡ୍ରେନ୍ ମରାମତି କରାନଯାଏ ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ହଁ, ଆମ ଡ୍ରେନ୍ ସମସ୍ୟା ତ ବହୁତ ଦିନ ଅଛି, କିନ୍ତୁ ଗତ 2 ବର୍ଷ ହେଲା ଆମେ ବହୁତ ଚେଷ୍ଟା କରିଛୁ। ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯାଇକି ମିଟ୍ କରିଛୁ, ତାଙ୍କୁ ଆପ୍ଲିକେସନ୍ ବି ମୁଁ 2-3 ଥର ଦେଇଛି। ତାପରେ ଆମେ 8-10 ଜଣ ମିଶିକିରି 2-3 ଥର ମିଟ୍ କରିଛୁ, ସେ ଯେଉଁ ତାପରେ ଏଗ୍ରି ହେଲେ ହଁ କରିଦେବା। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର୍ ଡାକିକିରି କଲେ ଆଙ୍କର ଏମିତି ଅସୁବିଧା, ଆପଣ ଟିକେ ଦେଖନ୍ତୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର୍ ଆସିକି ଦେଖିଲେ, ଦେଖିକିରି ସେପଟ ଲାଇନ୍ରେ ଯିବ ନା ସେ ଡ୍ରେନ୍ଟା, କହିଲେ ସେପଟ ଲାଇନ୍ରେ ରୋଡ଼ର ଆମ ପାଖରେ ରେଜିଷ୍ଟ୍ରେସନ ନାହିଁ, ଡିଡ୍ ନାହିଁ। ସେ ରେଜିଷ୍ଟ୍ରେସନ ଡିଡ୍ ବି ଆମେ ତାଙ୍କୁ ଦେଲୁ, ଯୋଗାଡ଼ କରିକିରି କହିଲେ ଦେଲେ ଯାଇକିରି ଆମେ ଡ୍ରେନ୍ କରିପାରିବୁ। ଏଇଟା ଆମର ପ୍ରପର୍ଟି ନୁହଁ ତ ଆମେ କେମିତି ଡ୍ରେନ୍ ବନେଇବୁ? ସେଥିପାଇଁ ତାଙ୍କ ନାଁରେ ଯେଉଁଟା ରେଜିଷ୍ଟ୍ରି ହୋଇଥିଲା ଯେଉଁ ପେପର୍ଟା, ସେ ପେପର୍ଟା ବି ତାଙ୍କୁ ଯାଇକି ସବମିଟ୍ କରିଛୁ। ତାପରେ କହିଲେ ଆଉ କିଛି ଅସୁବିଧା ନାହିଁ, ଏଥରକ ହୋଇଯିବ, କାହିଁ ଏପର୍ଯ୍ୟନ୍ତ କିଛି ହେଉନି। ଆମ ୱାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆଜକୁ 10 ବର୍ଷ ହେଲା କୌଣସି ରାଜନୈତିକ ଦଳ ହେଉ କି କୌଣସି ପ୍ରଶାସନ କ୍ଷତି କୌଣସି ପ୍ରକାରେ ପଦକ୍ଷେପ ନେଉନାହାନ୍ତି, ବହୁତ ଦୁଃଖର ବିଷୟ। ଆ ପ୍ରତି ଆମେ ଦୃଷ୍ଟିଗୋଚର କରିଛୁ, କିନ୍ତୁ ସେମାନେ କାହିଁକି ଅଣଦେଖା କରୁଛନ୍ତି, ଏହି ପ୍ରଶ୍ନବାଚକ ଆମ ମନ ମଧ୍ୟରେ ରହିଛି। ଖୋର୍ଦ୍ଧା ପୌର ପରିଷଦ ବୁଢ଼ୀ ବଗିଚା 8 ନମ୍ବର ୱାର୍ଡ଼ର ପରିମଳ ବ୍ୟବସ୍ଥା କେବେ ସୁଧୁରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦରଗସ୍ ଡଟ୍ ଇନ୍।